make 'em bounce. ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରିଛି ଆମ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଓଡ଼ିଆକୁ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣ ଯେଉଁ ଆପଣଙ୍କ ଫୋନ୍ରେ ଯେଉଁ ଆସୁଛି ଜିଓର ଭାଉଚର, ଯେଉଁ ଆପଣଙ୍କୁ 8ଟା କି 15ଟା କି 12ଟା ଏମିତି ଯାହା ବି ଦେଇଥିବ ଭାଉଚର, କିପରି ସେ ଭାଉଚରକୁ ଆପଣ ୟୁଜ୍ କରିବେ। ଲୋକମାନେ ଏ ଭାଉଚରକୁ ୟୁଜ୍ କରିପାରୁନାହାନ୍ତି, ସେଥିଲାଗି ସେ ଭାଉଚରକୁ ଛାଡ଼ି ଦେଉଛନ୍ତି, ସେମିତି ସେ ମନକୁ କଟିଯାଉଛି। କିପରି ଭାବେ ଆପଣ ସେ ଭାଉଚରକୁ ୟୁଜ୍ କରିପାରିବେ, ଯେଉଁ 50 ରୁପିଜ୍ର କେମିତି ଆପଣ ଯେଉଁ ରିଚାର୍ଜ କରିବେ ତା ଦେହରୁ କେମିତି ଡିଡକ୍ଟ କରିପାରିବେ, ସେଇ ବିଷୟରେ ଆପଣଙ୍କୁ କହିବି। ଆସନ୍ତୁ ଏ ଭିଡ଼ିଓଟି ଦେଖିବା। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆସିଥିବ ଦେଖିବେ पर डे 1 GB କି पर डे 1.5 GB এইভাবে ଆପଣ ଯେଉଁ ରିଚାର୍ଜ କରିଥିବେ, କିପରି ଆପଣ ଆକୁ ବଢ଼େଇ ପାରିବେ, ଯେଉଁ ଏକ୍ସଟ୍ରା ଆଉ କେମିତି ଜିଓଠୁ ଆଣିପାରିବେ, ଆପଣ ଗେନ୍ କରିପାରିବେ, ସେଇଟା ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା এই ଭିଡ଼ିଓଟି କେମିତି କ'ଣ ଲାଗୁଛି ମୋ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ମୋର এই ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଆପଣ କରିପାରିବେ। ଫାର୍ଷ୍ଟ ଆପଣ ଯିବେ, ଆପଣ ଏଇଠି ଦେଖନ୍ତୁ ମୋର ଅଛି ମାଇ ଜିଓ ଆପ୍। ମାଇ ଜିଓ ଆପ୍କୁ ଗଲେ ମାଇ ଜିଓ ଆପ୍ ଆପଣ ଲଗ୍ଇନ୍ କରିବେ। ଆମର ମୋର ଲଗ୍ଇନ୍ ହେଇକି ଅଛି, ସେତେବେଳେ ଲଗ୍ଇନ୍ ହେଇଗଲା ଆପଣ ଆପଣଙ୍କ ମାଇ ଜିଓ ଆପ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଇ ସାଇଟ୍ ମେନୁରେ ଯାଇକିରି ଆପଣ ମାଇ ଭାଉଚରକୁ ଯିବେ। ଏଇଠି ଦେଖନ୍ତୁ ମାଇ ଭାଉଚର ଅଛି, ମାଇ ଭାଉଚରକୁ ଯିବେ। ମାଇ ଭାଉଚରକୁ ଗଲା ପରେ ଆପଣଙ୍କ ମାଇ ଭାଉଚରଟା ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଟିକେ ଟାଇମ୍ ଲାଗୁଛି, ବଟ୍ ହେଇଯିବ, ଜଲ୍ଦି ଟାଇମ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଦେଖିବେ ଆପଣ କେତୋଟି କୁପନ୍ ଅଛି, ସେଇ କୁପନ୍କୁ କିପରି ଲଗ୍ଇନ୍ କରି ଆସନ୍ତୁ। ଦେଖନ୍ତୁ ଏଇଠି ଫାର୍ଷ୍ଟ ଆସିଗଲା ଭ୍ୟୁ। ଭ୍ୟୁରେ ଦେଖନ୍ତୁ ଏଇଠି ମୋର ଆସିଛି କ୍ୱାଣ୍ଟିଟି ଅଛି 15। ଏଇଠି ଲେଖା ହେଇଛି ଦେଖନ୍ତୁ ଭାଉଚର ଓର୍ଥ RS50 ପର୍ ଭାଉଚରକୁ ହେଉଛି 50 ରୁପିଜ୍। ତ କିପରି ଆପଣ ରିଚାର୍ଜ କରିବେ ଆସନ୍ତୁ, ଦେନ୍ ମୁଁ ଆପଣଙ୍କୁ ପ୍ରୋସିଡ୍ ଦେଖାଉଛି। ଆପଣ ଯେକୌଣସି ଗୋଟେ ପ୍ଲାନ୍ ଧର ରିଚାର୍ଜ କରିବେ। ମୁଁ ଏଇଠି ଗଲି, ଏଇ ରିଚାର୍ଜଟା ହେଉଛି 399ର ଆସୁଛି 84 ଡେଜ୍ 1.5 ପର୍ ଡେ। ମୁଁ ଏଇଠି ରିଚାର୍ଜ ନାଓ ଅପସନ୍ରେ କ୍ଲିକ୍ କଲି। ରିଚାର୍ଜ ନାଓ ଅପସନ୍ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଆସିଯିବ, ଏଇଟା ମୁଁ ଏ ପ୍ଲାନ୍ଟା ଦରକାର, ଏଇଠି 1.5 ଏଇଠି 99 ଅଛି। ଏଇଠି ବାଏ ନାଓ ଉପରେ, ଏଇଠି ତଳେ ଦେଖନ୍ତୁ ବାଏ ନାଓ ଅଛି, ବାଏ ନାଓ ଉପରେ କ୍ଲିକ୍ କଲି। ବାଏ ନାଓ ଉପରେ କ୍ଲିକ୍ କଲା ପରେ ଏଇଠି ତାପରେ ଅଟୋମେଟିକାଲି ଆପଣଙ୍କର ଏଇଠି ଦେଖେଇଦେବ। ଆପଣ ନିଶ୍ଚିନ୍ତ ଭାବେ ଏଇଟାକୁ ପେଟିଏମ୍ ଏବଂ ଜିଓ ମନିରେ ଏବଂ UPI ଯେଉଁ ଅଛି ସେଇଥିରୁ ହିଁ କରିବାକୁ ପଡ଼ିବ। 50 ଟଙ୍କା ଦେଖନ୍ତୁ, ଏଇ ସିଧାରେ 50 ଟଙ୍କା ଡିଡକ୍ଟ ମନକୁ ହେଇଯାଇଛି, କାହିଁକିନା ଆମର ଯେଉଁ ଭାଉଚରରୁ ଅଫର୍ ଭାଉଚର ଆପ୍ଲାଏଡ୍, ଏଇଟା ଅଟୋମେଟିକାଲି ହେଇଯାଇଛି ଭାଉଚର ଆପ୍ଲାଏଡ୍ କରିକି। ତାପରେ ଆପଣ ଏ ଯେଉଁ ପେ ବଟନ୍ ଅଛି, ଯେଉଁଥିରୁ ଆପଣ ଚାହିଁବେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦେଇକି ତଳେ ଆପଣ ଦେଖନ୍ତୁ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଦେଇଛି। ଜିଓ ମନିକୁ ଯାଇ ରିଚାର୍ଜ କଲେ ଆପଣଙ୍କର ହିଁ ଆପଣ ଯେଉଁ 50 ରୁପିଜ୍ଟା ଡିଡକ୍ଟ ହେବ, ନହେଲେ ହେବନି। ଏହିପରି ଭାବରେ ଆପଣ ଆପଣଙ୍କ ରିଚାର୍ଜ କରିପାରିବେ। ଏଇପରି ଯେଉଁ କୌଣସି ଉପରେ ପେ କରିକି ଆପଣ କ୍ରେଡ଼ିଟ୍ କାର୍ଡ଼ ଦେଇକି ଡେବିଟ୍ କାର୍ଡ଼ ମଧ୍ୟ ଦେଇକି ଯେଉଁଥିରେ ଅଫର୍ ଚାଲିଥିବ ଆପଣ ସେ ଅନୁସାରେ କରିପାରିବେ। ଏବଂ ଦେନ୍ ମୁଁ ଆପଣଙ୍କୁ କହିବି, ଯେଉଁ କହୁଥିଲି କିପରି ଭାବେ ଆପଣ ଏକ୍ସଟ୍ରା ଜିଓଠୁ ଡାଟା ପାଇପାରିବେ। ଆପଣ ଯିବେ, ଦେଖନ୍ତୁ ଆପଣ ଯିବେ ଆପଣଙ୍କ ପ୍ଲାନ୍କୁ ଗଲା ପରେ ଏଇଠି ମୁଁ ଏଇ ଅଫରରେ ଦେଖନ୍ତୁ, ମୁଁ ଏଇଟାକୁ ଅଲରେଡ଼ି ମୁଁ ୟୁଜ୍ କରିସାରିଲିଣି। ପ୍ଲାନ୍ରେ ବି ଦେଖାଏ ଏବଂ ମାଇ ଭାଉଚରରେ ବି ଦେଖାଏ। ମୁଁ ଏଇଟା ଅଲରେଡ଼ି ୟୁଜ୍ କରିସାରିଲିଣି ବୋଲି ମୋର ଏବେ ଦେଖେଇବନି, କାହିଁକିନା ମୁଁ ରିସେଣ୍ଟଲି ଜିଓଠୁ 5G ଡାଟା ନେଇ ଆସିଛି। ସେ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ହିଷ୍ଟ୍ରି ମଧ୍ୟ, ମୋ ହିଷ୍ଟ୍ରିରେ ମଧ୍ୟ ଦେଖେଇଦେବି କି ମୁଁ ଆଣିଛି କି ନାହିଁ। ମୋର ହିଷ୍ଟ୍ରି ଏଇଠି ଦେଖାଏ। ଆପଣ ଏଇ ଯେଉଁଠି ନଟ୍ ଟ୍ରାନ୍ସଫରେବଲ୍ ଏଇଠି ଯେଉଁ ଲେଖା ହେଇଛି ସେଇ ଜାଗାରେ ଥାଏ, ତାକୁ